ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୈସିଙ୍ଗା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନସ୍ଥ ରତାଖଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦିନ ଥିଲା ଆମ ଏହି ସ୍କୁଲରେ 175 ଜଣ ଛାତ୍ରଛାତ୍ରୀରେ 2 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିଲେ ଯାହା RTE ଆକ୍ଟର 1:30 ଅନୁସାରେ 6 ଜଣ ଶିକ୍ଷକ ରହିବାର କଥା ଏ ପ୍ରକାର ସମସ୍ୟାକୁ ନେଇ ଏଠିକାର SMC ମେମ୍ବର ଗ୍ରାମବାସୀ ଏବଂ ମୁଁ ନିଜେ ଇଣ୍ଡିଆ ଅନହର୍ଡ ପକ୍ଷରୁ ଏକ ଇସ୍ୟୁ ଭିଡ଼ିଓ ତିଆରି କରି ଉଚ୍ଚ ପଦସ୍ଥ ଅଧିକାରୀ ପାଖକୁ ଯାଇଥିଲୁ ସ୍କ୍ରିନିଂ ଭିଜୁଆଲ ଦେଖାଇଥିଲୁ ତମର ଠାନା କେତେଟା ଟିଚର ଅଛ ତିନିଟା ଅଛନ୍ ଯେ ଦୁଇଟା ଅଛନ୍ ଗୋଟେ ନିଆ ବୋଲେ ଦୀପ ଏବେ କେନ୍ତା ହିସାବରେ ପାଠ ପଢ଼ୁଛ ମାଷ୍ଟର ମାନେ କେନ୍ତା ପଢ଼ୁଛ 5 ମିନିଟ୍ କି 10 ମିନିଟ୍ ପଢ଼ୁଛନ୍ ଆଉ ସଦାବେଳେ ତ ବସିଛୁ ତତେ ପାଠ ପଢ଼ନା କାଣ କରମି ବୋଲି ଭାବିଛୁ ମାଷ୍ଟର ତ ଏନ୍ତା ପାଠ ପଢ଼ିଲେ ମାଷ୍ଟର ହେଇପାରବ ନାଇଁ କାଁ ହେଲା ଯେ ଟିଚର ନେଇନ ପାଠ ନେଇ ପଢ଼ାବା ଆଗକେ ଅଧିକାରୀ ଜଣକ ଶିକ୍ଷକର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଫଳସ୍ୱରୂପ 14/5/2015 ବର୍ତ୍ତମାନ 3 ଜଣ ଶିକ୍ଷକ ଦେଇଛନ୍ତି ସର୍ବମୋଟ 5 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି ଆଗରୁ ଏ ସ୍କୁଲର କେନ୍ ପ୍ରକାର ସମସ୍ୟା ଥିଲା ଟିଚର ନଥେଇ ଭଲ ପାଠ ପଢ଼ାନି ହୋତେ ଏବେ କେନ୍ତା ସମସ୍ୟା ସମାଧାନ ହେଇଛେ ଟିଚର ତିନ ଲାଇଛନ୍ ଭଲ ପାଠ ପଢ଼ାଉଛନ୍ ଆଚ୍ଛା ଗଲା ଯେନ୍ ଜଏନ୍ କଲା ପରେ ଆପଣ ପ୍ରଥମ ଦିନ ଯେନ୍ ଦିନ ଜଏନ୍ କଲେ କାଣା ଅନୁଭବ କରୁଥିଲେ ଏବେ କାଣା ଅନୁଭବ କରୁଛନ୍ ଆଜ୍ଞା ଯେତେବେଲେ ମୁଁ ପହିଲା ଜଏନ୍ କଲି ଇନ ଛୁଆମାନେ ପ୍ରାୟ ଟିକେ ମାନେ ବିଶୃଙ୍ଖଳା ହେଉଥାନ୍ କାରଣ କାଣ କି କମ୍ ଶିକ୍ଷକ ଥିଲେ ଆଉ ଯେତେବେଳେ ଶିକ୍ଷକମାନେ ତାଙ୍କର କ୍ଲାସ୍ ମାନକେ ଯାଉଥିଲେ ଗୋଟେ ଦୁଇଟା କ୍ଲାସ୍ ତାମାନେ ଏମିତି ଭ୍ୟାକେନ୍ସି ପଡ଼ିଯାଉଥିଲା ତ ମୁଁ ଆସିଲା ବେଳେ କାରଣ ସେ ଜିନିଷଟା ଟିକେ ମାନେ ବିଶୃଙ୍ଖଳା ଦୂରେଇ ଯାଇଛେ ଆଉ ଟିକେ ଶୃଙ୍ଖଳା ଆସିଛେ ବୋଲି ମୁଁ ନିଜେ ନିଜକେ ଅନୁମାନ କରୁଛି ପ୍ରାୟ ପ୍ରକୃତରେ ଆସିଅଛି ସେ ସ୍କୁଲର ସ୍ଥିତି ବହୁତ ଭଲ କାହିଁକି ଯେତେବେଳେ ସ୍କୁଲ ଆମେ ଉଦ୍ଘାଟନ କଲୁ ସେହି ସମୟରେ 3 ଜଣ ଶିକ୍ଷକ ଥିଲେ ବର୍ତ୍ତମାନ ସେଥିରେ ଆଉ 2 ଜଣ ଶିକ୍ଷକ ଦିଆଯାଇଛି 5 ଜଣ ଶିକ୍ଷକ ଅଛନ୍ ଯାହା ହେଉ ଗ୍ରାମବାସୀ SMC ମେମ୍ବର ସ୍କୁଲର ହେଡ଼ମାଷ୍ଟର ଏବଂ ସ୍କୁଲ ଷ୍ଟାଫ୍ଙ୍କୁ ଇଣ୍ଡିଆ ଅନର୍ ପକ୍ଷରୁ ବଧେଇ ଜଣାଉଛି ବଲାଙ୍ଗୀର ଜିଲ୍ଲାର ଯେଉଁ ଶିକ୍ଷକ ଅଭାବ ରହିଛନ୍ତି ଗ୍ରାମାଞ୍ଚଳ ସ୍କୁଲମାନଙ୍କରେ ତାହା ଏକ ଆଶାର ଝଲକ ଦେବ ବୋଲି ଆଶା କରାଯାଉଛି ମୁଁ ସତ୍ୟ ବଞ୍ଚର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନର୍ ପାଇଁ